ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅନ୍ତର୍ଗତ କୁଆଖିଆ ବଜାର ଓଭରବ୍ରିଜ୍ ତଳେ କଳିଙ୍ଗ ପାଠକାର ଚଣ୍ଡିପୁର ତରଫରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରସୁଲପୁର ତହସିଲଦାର ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ ଏବଂ ସମ୍ମାନିତ ଅତିଥି ଭାବେ କୁଆଖିଆ ଥାନାର ଆଇଆଇସି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଯୋଗଦାନ କରିବା ସହ ଚାରା ବଣ୍ଟନ କରି ଯୁବପିଢ଼ିକୁ ଗଛ ଲଗାଇବା ପାଇଁ ପ୍ରେରଣା ଦେଇଥିଲେ। ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କୁ ଏହିଭଳି କାର୍ଯ୍ୟକ୍ରମ କରି ସମାଜକୁ ସୁସ୍ଥ ରଖିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ବିଷ୍ଣୁଚରଣ ସାହୁ, ବୈଦ୍ୟନାଥ ସାହୁ ଏବଂ ଅନ୍ୟାନ୍ୟ 50ରୁ ଉର୍ଦ୍ଧ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ସଂଘର ମୂଳ ଉଦ୍ଦେଶ୍ୟ ହେଲା ଗୋଟିଏ ସବୁଜଯୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ। ଯେଉଁମାନେ ଗଛର ଚାରା ନେବେ ତାଙ୍କର ଆଧାର କାର୍ଡ଼ ନମ୍ବର ଦେଇ ନେଇପାରିବେ। ଏହାର ଉଦ୍ଦେଶ୍ୟ ଠିକ୍ ଭାବେ ଗଛର ଯତ୍ନ ନେଉଛନ୍ତି କି ନାହିଁ ତାହା ମାସିକ ଭାବେ ସର୍ଭେ କରାଯିବ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଏବଂ ଯେଉଁମାନେ ନିଜସ୍ୱ ଇଚ୍ଛାରେ ଗୋଟିଏ ଟଙ୍କା ବି ସହଯୋଗ କଲେ ସେସବୁ ବନ୍ୟା ବିପନ୍ନ ଅଞ୍ଚଳବାସୀଙ୍କ ପାଇଁ ସହାୟତାରେ ଲଗାଯିବ। ଆଜିର କାର୍ଯ୍ୟକ୍ରମରେ 2020 ଗଛ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ 50,000 ଚାରା ବଣ୍ଟନ କରାଯିବ ବୋଲି ସଂଘର ସଦସ୍ୟମାନେ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ବୃକ୍ଷ ନିତ୍ୟାନ୍ତ ଆବଶ୍ୟକ, ପରିବେଶର ସୁରକ୍ଷା ପାଇଁ ଆମର ଯେଉଁ ଅମ୍ଳଜାନ ଏବେ ଦେଉଛି, ଯେଉଁ କରୋନା ମହାମାରୀ ହେଇଛି, ଏହି ସମୟରେ ଅମ୍ଳଜାନର ମାନେ ଯେଉଁ ଉପାଦେୟ ସେ ଜିନିଷଟା ସମସ୍ତେ ଜାଣିପାରିଛନ୍ତି। ତେଣୁ ଆମେ ସମସ୍ତେ ବୃକ୍ଷ ଲଗାଇବା, ପରିବେଶ ସୁରକ୍ଷା। ଗୋଇଖିଆ ଥାନାର ଆଇଏସ୍ ସାର୍ ଏବଂ ରସୁଲପୁର ତହସିଲଦାର ସାର୍ଙ୍କୁ ଧନ୍ୟବାଦ ଦେବି। ତା ସହିତ ମୋର ଗୁରୁ ବୈଦ୍ୟ ସାର୍, ବାବୁର ସାର୍ ଏବଂ ବ୍ୟବସାୟ ମଧ୍ୟ ଧନ୍ୟବାଦ ଦେବି। ଆଜିର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱ ପାଇଁ ଦିନଟି। ଆମ ଏଇ କଳିଙ୍ଗ ପାଠାଗାର ଗୋଟେ ବିଶ୍ୱ ହେଉଛି ବିଶ୍ୱ ପାଇଁ ଦିନଟି। ତା'ର ମୁଖ୍ୟ ଯେ ସମସ୍ତେ ଗୋଟେ ଗୋଟେ ପ୍ରତ୍ୟେକ 365 ଦିନରୁ ଗୋଟିଏ ଦିନ ସେମାନେ ବିଶ୍ୱ ପାଇଁ କାମ କରନ୍ତି, ନିଜ ନିଜ ଘର ପାଇଁ କାମ କରୁଛନ୍ତି। ଗୋଟିଏ ଯଦି ସମସ୍ତେ ନିଜ ମୂଳ ଲକ୍ଷ୍ୟ ନେଇ ଯେ ସମାଜ ପାଇଁ ଗୋଟିଏ ଦିନ ସେମାନେ ତ୍ୟାଗ କରିବେ, କିଛି ଗଛ ଲଗାଇବେ, ପ୍ଲାଷ୍ଟିକ୍ ସମାଜରୁ ମୁକ୍ତ କରିବେ, ତାହେଲେ ନିଶ୍ଚିତ ଭାବେ ଆମ ଏ ସମାଜ ମାନେ ସବୁଜମୟ ହୋଇପାରିବ। ଯାଜପୁରରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।